କିଏ ଓ କେବେ ଲେଖିଥିଲେ ହନୁମାନ ଚାଳିଶା? ଜାଣନ୍ତୁ ପୌରାଣିକ କଥା। ହିନ୍ଦୁ ଧର୍ମରେ ସପ୍ତାହରେ ପ୍ରତ୍ୟେକ ଦିନ କୌଣସି ଦେବତାକୁ ସମର୍ପିତ ହୋଇଥାଏ। ସେହିପରି ମଙ୍ଗଳବାର ଭଗବାନ ହନୁମାନଙ୍କୁ ପୂଜା କରାଯାଇଥାଏ। ଏହି ପୂଜା ଜୀବନ ଦୁଃଖ ଦୂର କରିବା ପାଇଁ କରାଯାଇଥାଏ। ଜ୍ୟୋତିଷମାନଙ୍କ ଅନୁସାରେ ହନୁମାନ ଚାଳିଶା ବିନା ଶ୍ରୀରାମଙ୍କର ପରମ ଭକ୍ତଙ୍କ ପୂଜା ଅପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। ତେଣୁ ପୂଜା ସମୟରେ ହନୁମାନ ଚାଳିଶା ପୂଜା କରୁଥିବା ବ୍ୟକ୍ତି ସମସ୍ତ କାର୍ଯ୍ୟରେ ସଫଳତା ପାଏ। ଏବେ ପ୍ରଶ୍ନ ହେଉଛି, ହନୁମାନ ଚାଳିଶା କିଏ ଏବଂ କେବେ ଲେଖିଥିଲେ? ଶାସ୍ତ୍ର ଅନୁସାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ହନୁମାନ ପରସ୍ପର ପରିପୂରକ। ତେଣୁ ଯେଉଁଠାରେ ରାମ କଥା ସଂଳାପ ହୁଏ, ଶ୍ରୀରାମଙ୍କ ଭକ୍ତ ହନୁମାନ ନିଶ୍ଚିତ ଭାବରେ ସେଠାକୁ ଆସନ୍ତି। ହନୁମାନ ଚାଳିଶା ହେଉଛି ହିନ୍ଦୁ ଭଗବାନ ହନୁମାନଙ୍କୁ ଉତ୍ସର୍ଗ କରି ଲେଖାଯାଇଥିବା ଏକ ସ୍ତୁତି। ଏଥିରେ 40ଟି ଚୌପାଇ ଅଛି। କବିତାରେ ଚାରିଧାଡ଼ି ବିଶିଷ୍ଟ ଏକ ପଦକୁ ଚୌପାଇ କୁହାଯାଏ। 16ଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିବା ଭାରତୀୟ କବି, ଦାର୍ଶନିକ ତଥା ସନ୍ଥ ଶ୍ରୀ ଗୋସ୍ୱାମୀ ତୁଳସୀ ଦାସ ଏହାକୁ ଅବଧି ଭାଷାରେ ରଚନା କରିଥିଲେ। ଥରେ ତୁଳସୀ ଦାସ ରାମ କଥା କହୁଥିଲେ। ଏହି ସମୟରେ ତୁଳସୀ ଦାସ ଜଣେ ପୁରୁଷଙ୍କୁ ଭେଟିଲେ। ଏହାପରେ ତୁଳସୀ ଦାସ ସମୟ ନଷ୍ଟ ନ କରି ବୁଝିଗଲେ ଯେ ସେ ଜଣେ ସାଧାରଣ ମଣିଷ ନୁହନ୍ତି, ବରଂ କୌଣସି ଅଦୃଶ୍ୟ ଶକ୍ତି। ତାପରେ ସେହି ଶକ୍ତି ତୁଳସୀ ଦାସଙ୍କୁ ହନୁମାନଙ୍କ ସାକ୍ଷାତ ସ୍ଥାନ ବିଷୟରେ କହିଥିଲେ। ପରେ ତୁଳସୀ ଦାସ ଦାନବଙ୍କ ଦ୍ୱାରା କୁହାଯାଇଥିବା ସ୍ଥାନରେ ହନୁମାନଙ୍କୁ ଭେଟିଲେ। ତାଙ୍କୁ ଭେଟିବା ପରେ ତୁଳସୀ ଦାସ ଚେତାଶୂନ୍ୟ ହୋଇଗଲେ। ଏହାପରେ ସେ ପ୍ରଭୁ ଶ୍ରୀରାମଙ୍କୁ ଭେଟିବାକୁ ଅନୁରୋଧ କଲେ। ତାଙ୍କ ଅନୁରୋଧରେ ହନୁମାନ କହିଲେ, "ଆପଣ ଚିତ୍ରକୂଟ ଯିବା ଉଚିତ। ପ୍ରଭୁ ଶ୍ରୀରାମ ଆପଣଙ୍କୁ ସେଠାରେ ଦର୍ଶନ ଦେବେ।" ଏହାପରେ ତୁଳସୀ ଦାସ ବଜରଙ୍ଗବାଲୀଙ୍କୁ ପ୍ରସନ୍ନ କରିବା ପାଇଁ ହନୁମାନ ଚାଳିଶା ଲେଖିଥିଲେ। ବିଶ୍ୱାସ କରାଯାଏ ଯେ ତୁଳସୀ ଦାସ ଭକ୍ତି ଆନ୍ଦୋଳନ ସମୟରେ ହନୁମାନ ଚାଳିଶା ରଚନା କରିଥିଲେ।